ଓହୋ! କି କଷ୍ଟ, କି କୁସ୍ତି କସରତ କରିକି ସେ ବିଚରା ଧାର ନଥିବା ଛୁରୀରେ ଧଣିଆ ପତ୍ରକୁ କାଟୁଚି। ଏସବୁ କଣ ପ୍ରିପାରେସନ୍ ଚାଲିଚି କହିଲେ? ଆଜି ଧଣିଆ ପତ୍ର, ପୁଦିନା ପତ୍ର ମିଶେଇକି ଭଲ କି ରାଗ, ରାଗ ଗୋଟେ ମସ୍ତ ଚଟଣିଟେ ହବ। ସେଥିପାଇଁ ମୁଁ ସବୁ ଜିନିଷ ଖୁଡି ପାଖରେ ଦେଇ ଦେଇକି ବସିଚି ଚଟଣି ଖାଇବାକୁ। ଆମର ସେ ଚଟଣି କରିବା ପାଇଁ ଖୁଡି ଏଠି ଥାଳିରେ ପୁଦିନା ପତ୍ର, ଜୁଆଣି ପତ୍ର, ରସୁଣ, ଅଦା, କଞ୍ଚା ଲଙ୍କା, ଏଠି କଇଁଆକୁ ଭିଜେଇକି ଚିପୁଡିକି ତା ରସ ନେଇଯାଇଚି। ଆଉ ଏଇଟା ଆମର ଗୁଡ, ତା ସହିତ ଏଇଠି ଟିକେ ଆଡ ହେଇଗଲା ଥାଳିରେ ଆଉ ଲୁଣ, ଜିରା, ଆଉ ସେପଟେ ସେ କାଟିକି ରଖିଦେଇଛି ଧଣିଆ ପତ୍ରକୁ। ସବୁ ଏଗୁଡା ଗ୍ରାଇଣ୍ଡରରେ ମିଶି ଗ୍ରାଇଣ୍ଡିଙ୍ଗ ହବ। ତ ସେ ଥାଳିରେ ଯାହା ସବୁ ଥିଲା ଏବେ ସବୁ ଗ୍ରାଇଣ୍ଡରରେ ସେ ଦେଇ ଦଉଛି ଗ୍ରାଇଣ୍ଡିଙ୍ଗ କରିବାକୁ। ଜୁଆଣି ପତ୍ରଟା ଏତେ କିଛି ଟେଷ୍ଟ ଲାଗିବନି, ସେଇଟା କିନ୍ତୁ ପେଟ ପାଇଁ ଭଲ। ଏଇଠି ସେ ଲଙ୍କା ଆଉ ଲୁଣ ସବୁ ଆମେ ଯେତିକି ଲୁଣ ଆଉ ରାଗ ଦରକାର ସେଇ ହିସାବରେ ନେଇଛି। ଆପଣ ଆପଣଙ୍କ ହିସାବରେ ବି ନେଇପାରିବେ। ଏଇ ଚଟଣିଟା ଆକ୍ଚୁଆଲି ମୁଁ ଥରେ ଘରକୁ ଆସିଥିଲି, ତ ସେ ସମୟରେ ଖୁଡ଼ି ବନେଇଥିଲା, ବଢ଼ିଆ ଟେଷ୍ଟ ଲାଗିଥିଲା। ତ ସେଥିପାଇଁ ମୁଁ ତାକୁ କହିଲି ତୁ ଆଉଥରେ ଟିକେ ବନେଇକି ରଖିଦେ, ମୁଁ ଡେଲି ଡେଲି ଖାଇବି। ଏସବୁ ଜିନିଷ ସେ ଯେତିକି ସବୁ ଆମାଉଣ୍ଟରେ ନେଇଛି ସେତିକି ନେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଆମର ଲୁଣ, ରାଗ, ଖଟା ଯାହା ଯେମିତି ଦରକାର ହେଲା ସେଇଟା ମୁଁ ଆଡ଼୍ କରିଥିଲି ଚଟଣିରେ। ଗୋଟେ ଥରରେ ତ ଜାରରେ ସବୁ ଧରିଲାନି, ତ ମୁଁ 2 ଥର କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି। ତାପରେ ଯିଏ ଯାହା ଟେଷ୍ଟ ଯେମିତି କହିଲେ ସେଇ ଅନୁସାରେ ସବୁ ଜିନିଷ ଆଡ଼୍ ହେଲା। ସେଟା 2 ଥର ଅଲଗା ଅଲଗା ଗ୍ରାଇଣ୍ଡିଙ୍ଗ କରିଥିଲି ବୋଲି ସେଟା ଏମିତି ଅଲଗା ଅଲଗା 2ଟା କଲର ଦେଖାଯାଉଛି। ମାନେ ଗୋଟେରେ ଧଣିଆ ପତ୍ର, ପୁଦିନା ପତ୍ର ସବୁ ଗ୍ରାଇଣ୍ଡିଙ୍ଗ ହେଇଥିଲା ଖାଲି, ଆଉ ଥରେରେ ଅଦା, ରସୁଣ ଆଉ ସବୁ ଜିନିଷ ଗ୍ରାଇଣ୍ଡିଙ୍ଗ ହେଇଥିଲା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଟିକେ ଫ୍ରିଜରେ ରଖିଥିଲି ଥଣ୍ଡା ଥଣ୍ଡା ଲାଗିବ ବୋଲି। ଏବେ ଆମ ଚଟଣି ଖାଇବାକୁ ପୁରା ରେଡି। ଆପଣମାନେ ବି ଥରେ ବନେଇକି ଦେଖନ୍ତୁ ଟେଷ୍ଟ କେମିତି